ମରଣ ଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ହଁ ଆଜ୍ଞା, ଆମେ କହୁଛୁ ଚଣ୍ଡିଗଡ଼ଠାରୁ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ସଂପ୍ରସାରଣ ଚାଲୁଥିବା ବେଳେ ଜାରକା ବଜାରଠାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଥଚାରୀ। ଥରେ ନଜର ଦିଅନ୍ତୁ ଏହି ରାସ୍ତାକୁ, କିଭଳି ପଡ଼ି ରହିଛି ବଡ଼ ବଡ଼ ମେଣ୍ଟାଲ ଓ ଚିପ୍ସ, ଯାହାଦ୍ୱାରା ମୃତ୍ୟୁମୁଖରେ ପଡ଼ୁଛନ୍ତି ବାଇକ୍ ଚାଳକ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଏହି ରାସ୍ତାରେ ବହୁ ଜୀବନ ଅକାଳରେ ଚାଲିଗଲାଣି। କିନ୍ତୁ ଏଥିପାଇଁ କାହାର ନିଘା ନାହିଁ, ନା ଡିବିଏଲ୍ ପରି ଠିକା ସଂସ୍ଥାର, ନା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜାରକା ବଜାରର ଜଣେ ବ୍ୟବସାୟୀ। Bureau report, Prabhati news live. ପରିଚୟ ଟିକେ ଦେଲ। ମୁଁ ଶ୍ରୀ ଗଣନାଥ ସାହୁ, ଜାରକାରେ ଗଣପତି ମୋଟର ଦୋକାନ କରିଛି। ଅଦ୍ୟାବଧି ଆମ ଜାରକା ବଜାର ଏତେ ବଡ଼ ବଜାର ହେଇ, ଏତେ ବିଶିଷ୍ଟ ଲୋକ ରହି, ଆମ ଜାରକା ବଜାରର ବ୍ରିଜଟା ଗତ 2 ବର୍ଷ ହେଲା ଚାଲିଛି ଆଉ ଗତ 16 ଜଣ ପାଖାପାଖି ମୃତ୍ୟୁବରଣ କଲେଣି, କିନ୍ତୁ ପ୍ରଶାସନର ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଯୋଉ ରାସ୍ତାରେ ଚିପ୍ସ ପଡିଛି, ସେ ନେଇ କଣ କହିବେ? ସବୁ ଆଜ୍ଞା, ଇଏ ଖାଲି କହିକି ଗଲେ, କାଶିଆ କିଏ ନା କପିଳା କିଏ। ଏଠି କିଛି କାମ ହେଇପାରିବନି। ଏଠି ମାଲ ଦେଲେ ସଫା ହବ, ପଇସା ନଦେଲେ ଆଜ୍ଞା କଣ୍ଟ୍ରାକ୍ଟର କାମ କରିବେନି। ଏଇ ଯୋଉ ରାସ୍ତାରେ ବର୍ତ୍ତମାନ ଚିପ୍ସ ପଡିଛି, ମୋଟରସାଇକେଲ ବାଲା ସବୁ ପଡିଲେଣି, ଦି ତିନି ଜଣ ଆଜି ସନ୍ଧ୍ୟା ବେଳକୁ ପଡିଲେଣି। ମଲେ ପଇସା ପାଇବେ, ଆଉ କିଛି ଅସୁବିଧା ନାହିଁ। ଡିବିଏଲ୍ ବାଲା ମଲେ ଟେକିକି ନେବେ। ଆଉ ଆଉ କ'ଣ ଆ ଦେହରେ ଆଉ କିଛି ମାନେ ଏକ୍ସଟ୍ରା ଜିନିଷ କିଛି ନାହିଁ, କେବଳ ମରିବାଟା ଦରକାର।